70 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତ୍ୟାଗ କଲେ ଶେଷ ନିଶ୍ୱାସ। ହଲିଉଡ୍ ଜଗତରେ ଶୋକର ଛାୟା। ଯାଜପୁର ଧର୍ମଶାଳାରେ ପିଡିଏସ୍ ମହା ଘୋଟାଲା ତଦନ୍ତ ପାଇଁ ଅଣ୍ଟିଆ ଦଳିତ ସାହିରେ ପହଞ୍ଚିଲେ ଚାରିଜଣିଆ ଟିମ୍। ଆସନ୍ତାକାଲି ଜିଲ୍ଲାପାଳଙ୍କୁ ଦିଆଯିବ ତଦନ୍ତ ରିପୋର୍ଟ। ଆରମ୍ଭ ହେଲା କରୋନା ଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ। ଡିସେମ୍ବରରୁ ଫେବୃଆରୀ ମଧ୍ୟରେ ମିଳିପାରେ ଟିକା। ଅଗଷ୍ଟରୁ ଆଣ୍ଟିଭାଇରସ୍ ଡ୍ରଗ୍ସ ଟେଷ୍ଟିଂ। ବିଶେଷଜ୍ଞ କହିଲେ ସେପ୍ଟେମ୍ବର ଶୀର୍ଷରେ ପହଞ୍ଚିବ ସଂକ୍ରମଣ। ଭୁବନେଶ୍ୱର ସମ୍ ହସ୍ପିଟାଲରେ କୋଭାକ୍ସିନ୍ର କ୍ଲିନିକାଲ ଟ୍ରାଏଲ ବୁଧବାର ମାନବ ପରୀକ୍ଷଣ। ଦେଶର 12 ଅନୁଷ୍ଠାନକୁ ମିଳିଛି ସ୍ୱୀକୃତି। ଦିଲ୍ଲୀ ଏମ୍ସରେ 1000 ଜଣଙ୍କ ପଞ୍ଜୀକରଣ ପରେ ଗଲା ସାମ୍ପଲ। ରାମ ମନ୍ଦିରକୁ ନେଇ ତେଜିଲା ରାଜନୀତି। ନିର୍ମାଣ ପୂର୍ବରୁ ଆସିଲା ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ବିବାଦୀୟ ବୟାନ। କରୋନା ସହ ମନ୍ଦିର ନିର୍ମାଣକୁ ଯୋଡ଼ି ସୋସିଆଲ ମିଡିଆରେ ନିନ୍ଦିତ। ସେପଟେ ମନ୍ଦିର ଭୂମି ପୂଜନ ପାଇଁ ଆସନ୍ତା 5 ଅଗଷ୍ଟରେ ଅଯୋଧ୍ୟା ଯାଇପାରନ୍ତି ପ୍ରଧାନମନ୍ତ୍ରୀ। ଆସାମରେ ଗମ୍ଭୀର ହେଉଛି ବନ୍ୟା ସ୍ଥିତି। 33ରୁ 24 ଜିଲ୍ଲାରେ ପରିସ୍ଥିତି ଭୀଷଣ ପ୍ରଭାବିତ ହେଲେଣି 70 ଲକ୍ଷ ଲୋକେ। ସବୁ ପ୍ରକାର ସହାୟତା ପାଇଁ ଭରସା ଦେଲେ ପ୍ରଧାନମନ୍ତ୍ରୀ। ଏବେ ଗ୍ରାହକଙ୍କୁ ଠକିବା ହେବ ମୁସ୍କିଲ। ଅତିରଞ୍ଜିତ ବିଜ୍ଞାପନ ଦେଖାଇଲେ ଯିବେ ଜେଲ୍। ବଦଳିଲା 35 ବର୍ଷ ପୁରୁଣା ଉପଭୋକ୍ତା ଆଇନ। ଆଜିଠୁ ଦେଶରେ ଲାଗୁ ହେବ ନୂଆ ଗ୍ରାହକ ସୁରକ୍ଷା ଆଇନ। ଚଳିତ ବର୍ଷ ଆଇସିସି ଟି20 କ୍ରିକେଟ ବିଶ୍ୱକପ୍ ବାତିଲ। କରୋନା ମହାମାରୀ ପାଇଁ ଚଳିତ ବର୍ଷ ବିଶ୍ୱକପ୍ ବାତିଲ କଲା ଆଇସିସି। ଆସନ୍ତା ବର୍ଷ ଅକ୍ଟୋବର ନଭେମ୍ବର ଆୟୋଜନ ହେବ।